ଆଲେ ବଉଳା ଦେଖିଲ ବହୁଲ ଏବେ ମୁଁ ଯବନର ପ୍ରଥମ ପାହାଚରେ ପଦାର୍ପଣ କରିଛି। ତା ସହିତ ଏ ନବପ୍ରସ୍ଫୁଟିତ ଗୋଲାପ କୋଡ଼ିମାନଙ୍କ ମଧ୍ୟରେ କେମିତି ଗୋଲାପ ଫୁଲଟା ସୁନ୍ଦର ଦେଖାଯାଉଛି ଲୋ ବଉଳା। ହଁ ଆଲେ ଆଜି ନା ମୁଁ ତମକୁ ମୋ ମନର କଥା ଟିକେ କହିବି ବୋଲି ଭାବୁଥିଲ। ତମେ ଶୁଣିବ ନା? ତାହେଲେ ମନ ଦେଇ ଶୁଣ। ଏ ବଉଳା ରାଜକୁମାରୀ ନଳନା ସରସିର ନୀଳ କମଳ ମୋ ଲାଜ ମୋର ଗହଣା। ରାଜକୁମାରୀ ନଳନା ସରସିର ନୀଳ କମଳ ମୋ ଲାଜ ମୋର ଗହଣା। ପାଦ ଦେନୁ ଫୁଲ ବାଜୁଣୁ ଫୁଲ ପାଶେ କାମର ଗାଇ ଗୁଣୁ ଗୁଣୁ ଅଳି ଅଳି ଗଜ ଗାମିନୀ ସଖୀ ମେଳେ ଧୀରେ ଧୀରେ ଆସଇ ରାଜନନ୍ଦିନୀ ରାଜନନ୍ଦିନୀ ସଖୀ ମେଳେ ଧୀରେ ଧୀରେ ଆସଇ ରାଜନନ୍ଦିନୀ ରାଜନନ୍ଦିନୀ। ତାପରେ କଣ ଆଣିଛ ବୋଲ ମୋର ମାନୁନାହିଁ ଅମାନିଆ ଏଇ ମନ ଛୁଇଁବାକୁ ଇଚ୍ଛା ହୁଏ ଆକାଶୟନ। ବୋଲ ମୋର ମାନୁନାହିଁ ଅମାନିଆ ଏଇ ମନ ଛୁଇଁବାକୁ ଇଚ୍ଛା ହୁଏ ଆକାଶୟନ। ଅଳସୀ ପାଦ ମୋର ଆଜି ନାଚି ଯାଏ ପବନ ସାଥେ ମନ କାହିଁ ଯାଏ ଅଳି ଅଳି ଗଜ ଗାମିନୀ ସଖୀ ମେଳେ ଧୀରେ ଧୀରେ ଆସଇ ରାଜନନ୍ଦିନୀ ରାଜନନ୍ଦିନୀ ସଖୀ ମେଳେ ଧୀରେ ଧୀରେ ଆସଇ ରାଜନନ୍ଦିନୀ ରାଜନନ୍ଦିନୀ। ଭଉଣୀ ମାନେ ଶୁଣିଲେ ନା? ମୁଁ ତ ଆଜି ମୋ ମନ କଥା ତମକୁ ଖୋଲିକି କହିଦେଇଛି। ତମେ ଯଦି ମତେ ତମ ମନ କଥା ନ କହିବ ତାହେଲେ କେମିତି ହବ ବଉଳା? ହଁ ଆମ ମନ କଥା ଶୁଣିବା ତାହେଲେ କହ
ଠିକ ଅଛି ଆଲେ ଅପା କୁହ ତାହେଲେ ଶୁଣଲୋ ତାହେଲେ କୁହଲ टेंगना उपरे टेंगनी चूरी टेंगना मत के टेंगना उपरे टेंगनी चूरी के मालिका सारा चूरी का मारने वाला का अरे अपा କଣ आगो की बची मो ଆହୁରି ଅଛି हालो ତାହେଲେ କହିଦେଉ ନା सुनिबा ହଁ ताले ठीक अछि लो